ମାନେ ମଣିଷ ଜୀବନରେ ମାନେ କିଛି ବି ନାହିଁ। ଆଖିଟା ବୁଝିଲା ପରେ କିଏ କାହାର ମାନେ ଏତେ ସମ୍ପତ୍ତି ଥାଇକି ବି ମଣିଷ ଆଖିଟା ବୁଝିଲା ପରେ କିଛି ନାହିଁ। ଦେଖନ୍ତୁ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି, ଘର, ବିଲ ମାନେ ଯାହା ସବୁ ଅଛି ଫିର ବି ସବୁ ତାକୁ ମାଟିରେ ମିଶିବା ଉପରେ। ଏବଂ ଅଧିକ ଗର୍ବ କରିବା ଅପେକ୍ଷା ମୁଁ କହୁନି ପଇସା କମଉନି, ପଇସା କମାଅ, ଦୁନିଆରେ ପଇସା ହଉଛି ବଡ ଇମ୍ପୋର୍ଟାଣ୍ଟ, କିନ୍ତୁ ପଇସା କମେଇଲେ ଏତେ ଗର୍ବ କରିବା ମାନେ ଭଲ ନାହିଁ। ଦେଖନ୍ତୁ ଏବେ ଭିଡିଓ ଦେଖନ୍ତି ମଣିଷ ଜୀବନ କିଛି ନାହିଁ, ଆଖିଟା ବୁଝିଲେ କିଏ କାହାର। ଫିର୍ ମାନେ ଦେଖିଲା ପରେ ଏତେ ବଡ ଗାଡି, ଏତେ ବଡ ସମ୍ପତ୍ତି, ଏତେ ବଡ ସମ୍ପତ୍ତିର ମାଲିକ ହେଇକି ଆଖିଟା ବୁଝିଲା ପରେ କିଛି ନାହିଁ ପଇସା। ଆସିଛ ଏକା ଯିବ ବି ଏକା, କାହାକୁ ସାଙ୍ଗରେ ନେଇକି ଯିବନି। ଯୋଉ ଜିନିଷ ଏଇଠି କମେଇଛ ସେଟା ଏଇଟା ହିଁ ରହିଯିବ। ଭିଡିଓଟି ଅଧିକା ସେୟାର କର। ଯୋଉ ପଇସା ଥିବା ଲୋକ ଯୋଉ ଗର୍ବ କରୁନା, ଅଧିକା ଭାବିଲି ଭିଡିଓ ଟା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।